ହ୍ୟାଲୋ ଆସ୍ପିରେଣ୍ଟସ୍, ଆମେ ଆଜି କ'ଣ କରିବା ନା ଗଜପତି ଡାଇନେଷ୍ଟି ଉପରେ ପଢ଼ିବା। ହେଲା, ଦେଖ, ଗଜପତି ଡାଇନେଷ୍ଟି କ'ଣ ମିଡିଆଭାଲ ଓଡ଼ିଶା ଉପରେ ଆମେ ପଢ଼ୁଛେ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କିଛି କିଛି କହିଦେବି, ତାପରେ ମୁଁ ଦେଖିବି ଯେ ଆମକୁ କ'ଣ ପଢ଼ିବାର ଅଛି। ନୋଟ୍ ବି ଆପଣମାନଙ୍କୁ ମୁଁ ମାନେ ପ୍ରୋଭାଇଡ଼ କରିଦିଆହେବ। ହେଲା, ତ ଫାର୍ଷ୍ଟ ଆମର କ'ଣ ଅଛି ନା ଗଜପତି ଡାଇନେଷ୍ଟି। କ'ଣ ଉଠି ଯାଇଛି? ଠିକ୍ ଅଛି। ଦେଖ, ପ୍ରଥମେ କ'ଣ ଅଛି ନା ଗଜପତି ଡାଇନେଷ୍ଟି। ଗଜପତି, ଦେଖ, ଗଜପତି ଡାଇନେଷ୍ଟି ଯେତେବେଳେ କହୁଛି, ଏଇଟା ସବୁବେଳେ ମନେ ରଖିବ କି ମିଡିଆଭାଲ ଓଡ଼ିଶା, ମଧ୍ୟଯୁଗୀୟ ଓଡ଼ିଶା। ହେଲା, ବୁଝିହେଲା? ତ ଗଜପତି ଡାଇନେଷ୍ଟିର ରାଜା କିଏ କିଏ ନା ଫାର୍ଷ୍ଟ ହେଲେ କିଏ? ତିନିଟା ଜିନିଷ ଦେଖିବା। ଫାର୍ଷ୍ଟ ହେଲେ କିଏ ନା କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। ତାପରେ କିଏ ନା ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ। ତାପରେ କିଏ ନା ପ୍ରତାପ ରୁଦ୍ର ଦେବ, ପ୍ରତାପ ରୁଦ୍ର ଦେବ। ବୁଝିହେଲା? ତ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଆଉ ପ୍ରତାପ ରୁଦ୍ର ଦେବ। ଗଜପତି ଡାଇନେଷ୍ଟି କହିଦେଲା ମାନେ ଏଇ ତିନି ଜଣଙ୍କୁ ବୁଝିବ। ଗଜପତି କାହିଁ କହିଲା? ଏକୁ ହେଲା ସୂର୍ଯ୍ୟବଂଶୀ ଗଜପତି। ଗଜପତି, ଗଜାନନ ଜାଣିଥିବ କିଏ? ହାତୀ। ତ ବହୁତ ଗୁଡ଼ିଏ ହାତୀ ଥିଲା। ଏମାନେ ଯେତେବେଳେ ଯୁଦ୍ଧ କରୁଥିଲେ, ହାତୀରେ ଯୁଦ୍ଧ କରୁଥିଲେ। ଏଇ ରାଜ୍ୟରେ ଗଜପତି ଡାଇନେଷ୍ଟିରେ କ'ଣ ଥିଲା? ତାଙ୍କ ପାଖରେ ବହୁତ ହାତୀ ବା ଏଲିଫେଣ୍ଟସ୍ ଥିବାରୁ ତାଙ୍କୁ କୁହାଗଲା କ'ଣ ନା ଗଜପତି। ଗଜ ମାନଙ୍କର ଯିଏ ମୁଖ୍ୟ ବା ଗଜ ମାନଙ୍କର ଯିଏ ପତି, ସେ ହେଲା ଗଜପତି। ତ ଗଜପତି ଡାଇନେଷ୍ଟି ହେଲା ମିଡିଆଭାଲ ଓଡ଼ିଶା। ତାକୁ କପିଳେନ୍ଦ୍ର ଦେବ ଥିଲେ ତାର କ'ଣ ହେଲା ଫାଉଣ୍ଡର। ଫାଉଣ୍ଡର ଥିଲେ କିଏ ନା କପିଳେନ୍ଦ୍ର ଦେବ। ବୁଝିଗଲା? ଇଣ୍ଟ୍ରୋଡ୍ୟୁସରେ ଆମେ ଜାଣିଦେଲେ ଯେ ରାଜା କିଏ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଆଉ ପ୍ରତାପରୁଦ୍ର ଦେବ। ଦେଖ, ଏମାନଙ୍କର ଆଡମିନିଷ୍ଟ୍ରେସନ ବହୁତ ହି ଭଲ ଥିଲା, ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଭଲ ଥିଲା, ଏମାନଙ୍କ ପାଖରେ ଜୁଡିସିଆରୀ ସିଷ୍ଟମ ଥିଲା। ହେଲା, ତ ଏମାନେ ମାନେ ୱାରଫେୟାର ଏମାନେ ଜାଣିଥିଲେ, ଯୁଦ୍ଧ କରୁଥିଲେ। ହେଲା, କ'ଣ ପାଇଁ? ଗୋଟେ ଏକ୍ଜାମ୍ପଲ ଦେବା। କପିଳେନ୍ଦ୍ର ଦେବଙ୍କୁ କୁହାଯାଏ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ତ ସେ ଖେମଣ୍ଡି ଯୁଦ୍ଧ କରିକି ସେ ଖେମଣ୍ଡି ଜିତିଥିଲେ। ହେଲା, ତ ସେ ଏତେ ଗୁଡ଼ିଏ ଯୁଦ୍ଧ କରିକି ସେ ଯୋଉ ଦକ୍ଷିଣ ଭାରତ ଜିତିଥିଲେ। ତ ଦକ୍ଷିଣ ଭାରତ ଜିତିଲା ପରେ ତାଙ୍କୁ କ'ଣ କରାଗଲା ନା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ତାଙ୍କୁ ଭୂଷିତ କରାଯାଇଥିଲା। ତ ଏଇଥିରୁ ଆମେ ଜାଣିପାରୁଛେ ଯେ ସେମାନେ ଯୁଦ୍ଧ କ୍ଷେତ୍ରରେ ମଧ୍ୟ କେତେବେଳେ କ'ଣ ଥିଲେ? ପାରଙ୍ଗମ ଥିଲେ। ହେଲା, ଏଇ ଯୋଉ ଆମେ ଦେଖୁଛେ ଯେ ଯୋଉ ଚଉଠ, ହେଲା, ଯୋଉ ଜମିର ମେଜରମେଣ୍ଟ ସେତେବେଳେ କରାଯାଉଥିଲା ଆଡମିନିଷ୍ଟ୍ରେସନ ଆମେ ଦେଖିବା, ହେଲା, ଗୁଣ୍ଠ, ଅଣା, ଏସବୁ ଶବ୍ଦର ବ୍ୟବହାର କରାଯାଉଥିଲା ଜମି ମେଜରମେଣ୍ଟ କରିବା ପାଇଁ। ହେଲା, ତ ଆଡମିନିଷ୍ଟ୍ରେସନ, ଜୁଡିସିଆରୀ ଆଉ ୱାରଫେୟାରରେ ଗଜପତି ବହୁତ ହି ଭଲ ଥିଲେ। ହେଲା, ତ ଗଜପତି ଡାଇନେଷ୍ଟିକୁ ସବୁବେଳେ ମନେ ରଖ। ଆମର କ'ଣ ପାଇଁ ମନେ ରଖାଯାଏ ଜାଣିଛ? ବହୁତ ମାନେ ଆମେ ଏକ୍ଜାମ ପଏଣ୍ଟ, ଦେଖ, ବହୁତ ଗୁଡ଼ିଏ ଜିନିଷ ତ ବହିରେ ଦେଇଥାଏ, କିନ୍ତୁ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଆମେ ଦେଖିବା ଯେ କ'ଣ ହବା। ଗଜପତିରେ କିଏ ଥିଲେ ନା କପିଳେନ୍ଦ୍ର ଦେବ ଥିଲେ। କିଏ ଥିଲେ ନା କପିଳେନ୍ଦ୍ର ଦେବ ଥିଲେ। ତ କପିଳେନ୍ଦ୍ର ଦେବଙ୍କ ସମୟରେ କ'ଣ କୁହାଯାଏ ନା ଓଡ଼ିଆ ଭାଷାର, ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଭାଷାର କ'ଣ ହଉଛି ନା ଏନ୍ତୁଡ଼ିଶାଳ କୁହାଗଲା। କ'ଣ କୁହାଗଲା? ଏନ୍ତୁଡ଼ିଶାଳ। କେମିତି ନା ସେ ସମୟରେ ଥିଲେ କିଏ ନା ଶୂଦ୍ରମୁନି କିଏ? ସାରଳା ଦାସ। ଶୂଦ୍ରମୁନି ସାରଳା ଦାସ। ବୁଝିହେଲା? ତ ଶୂଦ୍ରମୁନି ସାରଳା ଦାସ ସେ ସମୟରେ ଓଡ଼ିଆ ରଚନା କରିଥିଲେ, ଲୋକାଭିମୁଖୀ ଭାଷାରେ ପ୍ରଚଳନ କରିଥିଲେ। ତା ପୂର୍ବରୁ ସବୁ କ'ଣ ଥିଲା ନା ସାଂସ୍କ୍ରିଟ, ସଂସ୍କୃତ ଭାଷାରେ ସବୁ ପରିଚାଳିତ ହେଉଥିଲା। ତ ସାଧାରଣ ଲୋକ ସେ ସବୁ ବୁଝିପାରୁନଥିଲେ। ତ ତେଣୁ ଶୂଦ୍ରମୁନି ସାରଳା ଦାସ ଆସିକି କ'ଣ ଲେଖିଲେ? ଓଡ଼ିଆ ମହାଭାରତ ଲେଖିଲେ। ଓଡ଼ିଆ ମହାଭାରତ ଲେଖିଲେ। ଯୋଉ ଶାନ୍ତି ପର୍ବ, ଗଦା ପର୍ବ, ଏସବୁ ତାଙ୍କର ଲେଖା। ତା ସହିତ ଲେଖିଲେ ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ତା ସହିତ ଲେଖିଲେ ଚଣ୍ଡୀ ପୁରାଣ। ଏଟା ହଉଛି ସାରଳା ଦାସଙ୍କର ଲେଖା। ସାରଳା ଦାସ। ଙ୍କର ମୁଖ୍ୟ ନାମ ଥିଲା କଣ? ପ୍ରମୁଖ ଯୋଉ ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ା ମା ଝଙ୍କଡ଼ଙ୍କର ଆଶୀର୍ବାଦରୁ ସେ କଣ କରିଥିଲେ ନା ଶୂଦ୍ରମୁନି ରୂପେ ଦୀକ୍ଷିତ ହେଇଥିଲେ। ମନେ ରଖ, ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମୟରେ ଥିଲେ, ଆଉ ସେଇ ସମୟରୁ କଣ ହେଇଥିଲା ନା ସାରଳା ଯୁଗ ଷ୍ଟାର୍ଟ ହେଇଥିଲା। ସାରଳା ଯୁଗ, ତ ସାରଳା ଯୁଗ ପୁଣି କଣ ନା ଓଡ଼ିଆ ଲାଙ୍ଗୁଏଜ, ଯେଉଁ ଓଡ଼ିଆ ଭାଷାର ଉତ୍ପତ୍ତି ହେଲା ଓ କ୍ରମ ବିକାଶରେ ଓଡ଼ିଆ ଭାଷାକୁ 5ଟି ଯୁଗରେ ବିଭକ୍ତ କରାଯାଇଥିଲା। ପ୍ରଥମେ ହେଲା ସାରଳା ପୂର୍ବ ଯୁଗ କୁହାଗଲା ଯେ ପ୍ରାକ୍ ସାରଳା ଯୁଗ, ତାପରେ ହେଲା ସାରଳା ଯୁଗ, ତାପରେ ଆସିଯିବେ ପଞ୍ଚସଖା ଯୁଗ। କିଏ ନା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁଆନନ୍ଦ ଦାସ, ଯଶବନ୍ତ ଦାସ, ଏମାନେ ଆସିଗଲେ। କିଏ ନା ପଞ୍ଚସଖା ଦାସ। ଭକ୍ତି ମୁଭମେଣ୍ଟ ଯୋଉ କୁହାଗଲା, ଭକ୍ତି ରସାତ୍ମକ ଗୀତ କାବ୍ୟ ଲେଖାଗଲା କୋଉଠି ନା ପଞ୍ଚସଖା ଯୁଗରେ। ତାପରେ ହେଲା ଭଞ୍ଜ ଯୁଗ ବା ତାକୁ ରୀତି ଯୁଗ ମଧ୍ୟ କୁହାଗଲା, ଯୋଉଠି ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ଯୋଉ ପ୍ରେମ ଭରା ଲାବଣ୍ୟବତୀ ଲେଖାଗଲା। ତ ଇଏ ହଉଛି କି ଉପେନ୍ଦ୍ର ଭଞ୍ଜଙ୍କ ଲେଖା, ଧନଞ୍ଜୟ ଭଞ୍ଜଙ୍କ ଲେଖା। ତ ଇଏ ହେଇଗଲା ରୀତି ଯୁଗ। ତାପରେ କିଏ ଆସିଲା ନା ଆଧୁନିକ ଯୁଗ ଆସିଲା। ସେ ଆଧୁନିକ ଯୁଗ ପୁଣି 5 ପ୍ରକାର ଅଛି, ସବୁଜ ଯୁଗ, ପ୍ରଗତିବାଦୀ ଯୁଗ, ସେ ସବୁ ନିଗଡ଼ିତ। ସେଇଟା ତ ଓଡ଼ିଆ ଲିଟରେଚର ବିଭାଗ ହେଇଛି, ସେ ସବୁ ଭିତରକୁ ମୁଁ ପୁଣି ଯିବାକୁ ଚାହୁଁନି। ଖାଲି ଏତିକି ଜାଣ, ଯୋଉ ଓଡ଼ିଆ ଲାଙ୍ଗୁଏଜ ଯୋଉ ବିଭାଗ କରାଯାଇଥିଲା, ପ୍ରଥମେ କିଏ ଆସିଥିଲା ନା ସାରଳା ଯୁଗ, ସେ ଶୂଦ୍ରମୁନି ସାରଳା ଦାସଙ୍କ ସମୟରେ। ଏଇ ଶୂଦ୍ରମୁନି ହଉଛନ୍ତି କପିଳେନ୍ଦ୍ର ଦେବଙ୍କର ସମକକ୍ଷ। କପିଳେନ୍ଦ୍ର ଦେବ କଣ ନା ସମକକ୍ଷ। ମାଦଳା ପାଞ୍ଜି ଏଇ କପିଳେନ୍ଦ୍ର ଦେବଙ୍କ ସମୟରେ। ଏସବୁ ଜିନିଷ ପ୍ରିଲିମରେ କୋଶ୍ଚିନ୍ ଆସିବ, ଏସବୁ ଜିନିଷ ମେନ୍ସରେ ବି କୋଶ୍ଚିନ୍ ଆସିବ। ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ କପିଳେନ୍ଦ୍ର ଦେବଙ୍କ ଟାଇମରେ କଣ ହଉଛି, ଯେଉଁ development of Odia language, the development of Odia language ଯୋଉ ହେଇଥିଲା, ସେଇଟାକୁ ଆମକୁ ମନେ ରଖିବାକୁ ପଡିବ। ହୋପ ଆପଣ ସମସ୍ତେ ଏଇଟା ବୁଝିପାରିଲେ। ବୁଝିହେଲା? ତାପରେ ଦେଖିବା ଆମର କଣ ଅଛି। କଣ ଅଛି ନା ଯେଉଁ ଗଜପତି କପିଳେନ୍ଦ୍ର ଦେବ କୁହାଗଲା, କପିଳେନ୍ଦ୍ର ଦେବଙ୍କର ଦେଖ ଏଇଠି ଆମର ଓଡ଼ିଶା, କିନ୍ତୁ କପିଳେନ୍ଦ୍ର ଦେବ କେତେ ଏ ସବୁ ଜିନିଷ ଅକ୍ତିଆର କରିଥିଲେ। ଖେମଣ୍ଡି ଯୁଦ୍ଧ ସେ ଖେମଣ୍ଡି ଜୟ କରିଥିଲେ। ସେଇଥିପାଇଁ ତ କୁହାଯାଏ କପିଳେନ୍ଦ୍ର ଦେବଙ୍କୁ ଯେ ଗଜପତି ଗୋଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ଏତେ ବଡ଼ ପରାକ୍ରମୀ ମାନେ ରାଜା ଥିଲେ ମଧ୍ୟଯୁଗୀୟ ଭାରତରେ ଯେ ଆଗଙ୍ଗା ଗୋଦାବରୀ କୁହାଗଲା। ଆଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ସେ ଶାସନ ଚଲାଇଥିଲେ। ଆଗଙ୍ଗା, ଏଠି ଗଙ୍ଗା, ଏଠି ହେଲା କଣ ଗୋଦାବରୀ, କୃଷ୍ଣା ଗୋଦାବରୀ, ଏ ପର୍ଯ୍ୟନ୍ତ ତାଙ୍କର ଶାସନ ଚଲାଇଥିଲେ। ଆଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ଗୋଦାବରୀ ଏଇ ଯୋଉ କପିଳେନ୍ଦ୍ର ଦେବ ନିଜ ଶାସନ ଚଲାଇଥିଲେ। ବୁଝିହେଲା? ତାଙ୍କୁ ଲର୍ଡ ଅଫ ଏଲିଫେଣ୍ଟ କୁହାଗଲା ଗଜପତି ମାନଙ୍କୁ। ରାଇଜ ପ୍ରଥମେ କହିଲି ମୁଁ ତମକୁ ଯେ କପିଳେନ୍ଦ୍ର ଦେବ, ତାପରେ କିଏ ନା ପୁରୁଷୋତ୍ତମ ଦେବ। ମନେ ରଖିବ, 3ଟା କରିକି ପଚାରିଲି, ପୁରୁଷୋତ୍ତମ ଦେବ ଆଉ ହେଲା ପ୍ରତାପ ରୁଦ୍ର ଦେବ। ଏଇ କପିଳେନ୍ଦ୍ର ଦେବଙ୍କ ସମୟରେ କଣ ଆସିଲା? ଓଡ଼ିଆ ଆର୍ଟ ଲିଟରେଚର ଜଗନ୍ନାଥ କଲର ଆସିଲା, ଏଠି ସାରଳା ଦାସ ଆସିଲେ, ଓଡ଼ିଆ ଲିଟରେଚରର ଏନ୍ତୁଡ଼ି ସାର। ପୁରୁଷୋତ୍ତମଙ୍କ ବିଷୟରେ ଅଭିନବ ଗୀତା ଗୋବିନ୍ଦ ଲେଖା ହେଲା। ପ୍ରତାପ ରୁଦ୍ରଙ୍କ ସମୟରେ କିଏ ଆସିଲେ? ଏଠି ଆସିବ ଯୋଉ ମୁଁ କହୁଥିଲି ସାରଳା ଯୁଗ, ପ୍ରାକ୍ ସାରଳା, ତାପରେ ସାରଳା, ତାପରେ ଯୋଉ ପଞ୍ଚସଖା ଯୁଗ କଥା ମୁଁ କହିଥିଲି, ଏ ପ୍ରତାପ ରୁଦ୍ର ଦେବ ଥିଲେ ପଞ୍ଚସଖା ଯୁଗ ସମୟରେ ସମ୍ରାଟ। ପଞ୍ଚସଖା ଯୁଗ ଯୋଉଠି ଚୈତନ୍ୟ ମହାପ୍ରଭୁ ଆସୁଥିଲେ। ଆଉ ଏଇ ଚୈତନ୍ୟ ମହାପ୍ରଭୁ କଣ କଲେ? ଯୋଉ ଅତି ବଡି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ଆମେ ପଢୁଛେ ଅତି ବଡି ଜଗନ୍ନାଥ ଦାସଙ୍କର, ତ ସେ କଣ କରିଥିଲେ? ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସକୁ ଅତି ବଢିର ଉପାଧି ଦେଇଥିଲେ। ଯେଉଁ ଜଗନ୍ନାଥ ଦାସକୁ ଆମେ ଅତି ବଡି ଜଗନ୍ନାଥ ଦାସ ରୂପେ ଦେଖୁଛେ, ଚୈତନ୍ୟ ମହାପ୍ରଭୁ ଅତି ବଡିର ଉପାଧି ଦେଇଥିଲେ ଜଗନ୍ନାଥ ଦାସକୁ। ବୁଝିହେଲା ନା ବୁଝିହେଲାନି? ଆଉ ଏଇ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ମନେ ରଖ, ଯୋଉ ଏକ୍ସଟର୍ନାଲ ଇନଭେସନ ବିଜୟନଗର ଏମ୍ପାୟାର ର ଯୋଉ କଣ ହେଇଥିଲା ନା ଯୋଉ ଏକ୍ସଟର୍ନାଲ ଇନଭେସନ କରାଯାଇଥିଲା ପ୍ରତାପ ରୁଦ୍ର ଦେବଙ୍କ ସମୟରେ। ବୁଝିହେଲା? ତ ସେମାନେ ସମସ୍ତେ ଯଦିଓ ବୈଷ୍ଣବିଜିମ୍ ଥିଲେ, ଯୋଉ ଗଜପତି ରୁଲର୍ସ ଗୁଡା ବୈଷ୍ଣବିଜିମ୍ ଥିଲେ, ସେମାନେ କଣ ଥିଲେ? Devotees of lord Jagannath. Jagannath cult, Jagannath ସଂସ୍କୃତିର ସେମାନେ ପ୍ରମୋସନ କରୁଥିଲେ। ହେଲା? ତ ଜାଣିଥିଲେ ତାଙ୍କ ରିଲିଜନ ବିଷୟରେ। ତାପରେ ଡିକ୍ଲାଇନ୍ କଣ ପାଇଁ ଡିକ୍ଲାଇନ୍ କରିଗଲା ନା constant conflict between Vijayanagara empire, Bahmani sultanate ସହିତ, ବାହମନି ଏମ୍ପାୟାର ସହିତ ଏମାନଙ୍କର କନଫ୍ଲିକ୍ଟ ହେଲା। ହେଲା ତ ବିଜୟନଗର ଏମ୍ପାୟାର ବାରମ୍ବାର ଇନଭେସନ କଲା। ୱିକ୍ ସକ୍ସେସନ ତାଙ୍କର ପ୍ରତାପ, ଦେଖ ଆମେ ଜାଣିଲେ କିଏ ପ୍ରଥମେ ଆସିଲା କପିଳେନ୍ଦ୍ର ଦେବ, ତାପରେ ପୁରୁଷୋତ୍ତମ ଦେବ, ତାପରେ ହେଲା ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ରଙ୍କ ଦେବ ପରେ ତାଙ୍କର କିଏ ଉଚିତ ସକ୍ସେସନ ବି ମଧ୍ୟ ମିଳିଲେ ନାହିଁ। ତାପରେ ଏଣ୍ଡ ଅଫ the dynasty 1541ରେ ତାଙ୍କର କ'ଣ ହଉଛି ନା ଡାଇନେଷ୍ଟି ଏଣ୍ଡ ହେଇଛି। ବୁଝିହେଲା? ତାପରେ ଆଉ କ'ଣ ଆମେ ଛାଡ଼ିଲେ କି ଯୋଉଟା ଆମେ ଡିସ୍କସନ କରିଦେବା କଥା, ଦେଖିଦେବା ଟିକେ। ଠିକ ଅଛି, ମାଦଳା ପାଞ୍ଜି ଦେଖିଲେ, ଚୈତନ୍ୟ ମହାପ୍ରଭୁ, ଓଡ଼ିଆ ଲିଟରେଚର ଆସିଲା, ତାପରେ ପୁରୁଷୋତ୍ତମ ଦେବ ବିଷୟରେ ପଢିଲେ। ଠିକ ଅଛି, ଏତିକି ଜିନିଷ ଆମକୁ ଜାଣିବାର ଅଛି। ତ ଏ ଥିଲା ଆମର ଗଜପତି ଡାଇନେଷ୍ଟି। ପୁଣି ଆମେ ଆଗକୁ ଡିସ୍କସନ କରିବା। Thank you for watching.